ପବନ ଏବଂ ପୂର୍ବୀଙ୍କର ହଳଦୀବିଧି ଚାଲିଲା ବେଳେ ମୋହିନୀ କହିବେ ଯେ ଆଟଲିଷ୍ଟ ତୁମେ ଦୁହେଁ ମାନସୀ ଏବଂ ଜ୍ୟୋତିର ବାପା ବୋଉ ଭଳିଆ ନୁହଁ, ତୁମେ ଦୁହେଁ ମୋର ଭାରି ପସନ୍ଦ। ଏବଂ ତାପରେ ଜ୍ୟୋତି, ଯିଏକି ନକଲି ମା ହୋଇଯାଇଥିବେ, ସିଏ ବହୁତ ଖୁସି ହେଉଥିବେ। କିନ୍ତୁ ଏପଟେ ମାନସୀ ମୁହଁ ମୋଡ଼ୁଥିବେ ଏବଂ ଏକ କଟୁ ଦୃଷ୍ଟିରେ ଚାହିଁଥିବେ ନିଜ ଏକ୍ସ ଶାଶୁ, ଯିଏକି ମୋହିନୀ ଦେବୀ, କାହିଁକିନା ସେ କହିବେ ତୁମେ ଦୁହେଁ ମୋର ଭାରି ପସନ୍ଦ ପୂର୍ବୀର ବାପା ମାଆଙ୍କୁ। ତାପରେ ମାନସୀ ଦେଖୁଥିବେ ଯେ ଏଇ ଜୀବନ ଆଉ ଜ୍ୟୋତି କ'ଣ ଏତେ ସମୟ ହେଲା ବସିଛନ୍ତି, ଜମା ସେଇଠାରୁ ହଲୁନାହାନ୍ତି, କ'ଣ କଥା ହେଉଛନ୍ତି ଏମାନେ? ସେ ଭାବୁଥିବେ ଯେ ଜ୍ୟୋତି ମୋ ଜୀବନ ବାବୁଙ୍କୁ ବହୁତ କିଛି ଖରାପ କଥା ଇଆଡ଼ୁ ସିଆଡ଼ୁ ମୋ ବିଷୟରେ ଫୋଡ଼ୁଥିବ। ସେ ଏସବୁ ଭାବି ମନେ ମନେ ଘାଣ୍ଟି ହେଉଥିବେ, କହୁଥିବେ ଯିବି ଏବେ ଯାଇ ସେ ଦୁହିଁଙ୍କୁ ଅଲଗା କରିବି। କିନ୍ତୁ ଏପଟେ ଜ୍ୟୋତି ଏବଂ ଜୀବନ ନକଲି ବାପା ମା ସାଜି ହଳଦୀ ବିଧିରେ ସାମିଲ ହୋଇଥିବେ ଏବଂ ଏସବୁ ଜିନିଷ ପୂର୍ବୀ ମଧ୍ୟ ଦେଖୁଥିବେ ଓଢ଼ଣୀ ତଳୁ। ତାପରେ ମାନସୀ ଯାଇ ପହଞ୍ଚିବେ ବାହାରେ, ଯେଉଁଠି ଜୀବନ ଏବଂ ଜ୍ୟୋତି ବସିଥିବେ। ସେ ଯାଇ କହିବେ, ଏ ଜ୍ୟୋତି, ତୁ କେତେ ନିର୍ଲଜ୍ଜ ହୋଇଗଲୁଣି ହାଁ? ଯେତେବେଳେ ବି ତୋତେ ମୌକା ମିଳୁଛି, ସୁଯୋଗ ଦେଖି ତୁ ଜୀବନ ବାବୁଙ୍କ ପାଖରେ ଚିପକିକି ରହୁଛୁ। ତତେ କହିଲି ନା ଜ୍ୟୋତି, ସେଠାରୁ ଉଠ। ମୁଁ କହୁଛି ତୁ ଜଲ୍ଦି ଉଠ ସେଠାରୁ। କିନ୍ତୁ ସେପଟୁ କୌଣସି ବି ଉତ୍ତର ଆସୁନଥିବ। ଦେଖାଯାଉଥିବ ଯେ ଜୀବନ ଏବଂ ଜ୍ୟୋତି ସେମିତି ଚୁପଚାପ ଲାଗି ବସିଛନ୍ତି ଦୁହେଁ ଦୁହିଁଙ୍କୁ। ତାପରେ ମାନସୀ ଆଉ ସମ୍ଭାଳି ପାରିବେନି, କହିବେ, ଜୀବନ ବାବୁ, ଆପଣ ତ ମୋ କଥା ଶୁଣନ୍ତୁ, ଆପଣ ଚାଲନ୍ତୁ ମୋ ସହିତ ଭିତରକୁ, ଆପଣ ମୋ ସହିତ ଭିତରେ ଯାଇ ବିଧିରେ ଆମେ ଆଟେଣ୍ଡ କରିବା। କିନ୍ତୁ ସେ ମଧ୍ୟ କୌଣସି ଉତ୍ତର ଦେଉନଥିବେ। ଏପଟେ ମାନସୀ ଏବଂ ମାନସୀ ଯେତେବେଳେ ରାଗି ଯାଇଥିବେ, ଏପଟେ ଜୀବନ ଏବଂ ଜ୍ୟୋତି ନକଲି ବାପା ମା ସାଜି ପୂର୍ବୀଙ୍କର ହଳଦୀ ବିଧିରେ ସାମିଲ ହୋଇ ଦୁହେଁ ଦୁହିଁଙ୍କୁ ହଳଦୀ ଲଗାଉଥିବେ। ମାନସୀ ପୁରା ରାଗି କରି ଯାଇ ପହଞ୍ଚିବେ ସେ ଦୁହିଁଙ୍କ ସାମ୍ନାରେ। ଯାହା ଦେଖିବେ ସେ ଆଖିକୁ ବିଶ୍ୱାସ କରିପାରିବେ ନାହିଁ, ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଜୀବନ ଏବଂ ଜ୍ୟୋତିଙ୍କ ଭଳିଆ ଡ୍ରେସ୍ ପିନ୍ଧି ପୁଅ ଏବଂ ଝିଅ କଣ୍ଢେଇ ବସିଥିବେ। ଏହା ଦେଖି ମାନସୀ ନିଜ ମୁଣ୍ଡରେ ହାତ ଦେଇ ପୁରା ଟେନସନ୍ ହୋଇଯିବେ, ଇଏ କ'ଣ? ପୁରା ରାଗିଯିବେ ଏବଂ ସେ ତାଙ୍କ ସାମ୍ନାରେ ପଡ଼ିଥିବା ଟେବଲ୍, ଚୌକି ସବୁକୁ ରାଗି କରି ଫିଙ୍ଗା ଫୋଗଡ଼ା କରିବେ ଏବଂ ଦୁଇ ଜଣ କଣ୍ଢେଇକୁ ମଧ୍ୟ ଭାଙ୍ଗିଦେବେ ନିଜ ହାତରେ ଲାତ ଗୋଇଠା ମାରି। ତାପରେ ପୁରା ରାଗିଯିବେ। ଦେଖାଯିବ ଯେ ସେ କଣ୍ଢେଇର ଗୋଡ଼, ହାତ, ମୁଣ୍ଡ ସବୁ ଅଲଗା ହୋଇଯାଇଛି। ତେବେ ମାନସୀଙ୍କ ଏହି ରାଗର ପ୍ରକୋପରେ ଯାହା ହବ, ତାହା କ'ଣ ଜୀବନ ଏବଂ ଜ୍ୟୋତି ସମ୍ଭାଳି ପାରିବେ? କାହିଁକି ନା ସେ ପୂର୍ବୀଙ୍କୁ ଧରା ପକାଇବା ପାଇଁ ଏକ ଡ୍ରାମାର ଆୟୋଜନ କରିଛନ୍ତି। ସେ ଡ୍ରାମା କ'ଣ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବ, ନା ସେମାନେ ଡ୍ରାମା କରି ପୂର୍ବୀର ଅସଲ ମୁଖା ଖୋଲିପାରିବେ?